ଆଜ୍ଞା, ବିନୋଦ କାନୁନଙ୍କୁ 1930 ମସିହାରେ ପାଠ ଛାଡ଼ିକିରି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ସେଇଦିନଠାରୁ ଏଇଟା ତାଙ୍କର କର୍ମକ୍ଷେତ୍ର ଥିଲା। ଇଏ ତାଙ୍କର ଘର ଏଇ ପାଖରେ, ସିଏ ଏଇଟା ତାଙ୍କର ନିଜର କର୍ମକ୍ଷେତ୍ର। ସେ 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ଗୁପ୍ତରେ ଏଠି ସବୁ ପୁସ୍ତିକା ଲିଥୋ ମେସିନ୍ ମାଧ୍ୟମରେ ତିଆରି ହେଉଥିଲା, ଅନ୍ୟମାନେ ମଧ୍ୟ ବଣ୍ଟା ବି ହେଉଥିଲା। ସ୍ୱାଧୀନତା ପରେ ଇ ମହାନ ସ୍ୱାଧୀନତା ସଂଗ୍ରାମୀ ରାଜନୀତିରୁ ଅବସର ନେଇ ସାହିତ୍ୟ କ୍ଷେତ୍ରକୁ ଆସିଲେ। ସେ ଅନେକ ଶିଶୁ ସାହିତ୍ୟର ରଚୟିତା ତଥା ତାଙ୍କର ସବୁଠାରୁ ବଡ଼ କଥା ହେଉଛି, ସେ ହେଉଛନ୍ତି ଜ୍ଞାନମଣ୍ଡଳର ପ୍ରତିଷ୍ଠାତା। ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷରକୁ ନେଇ ସେତିକି ସେ ବହି ଲେଖିଛନ୍ତି, ଏବଂ ତାହାର ଓଡ଼ିଆ ଭାଷା ସାହିତ୍ୟର ସେ ଗୋଟିଏ କୋଣାର୍କ କହିଲେ ଚଳେ। ତାଙ୍କର ଏଇ ଜାଗାରେ କର୍ମକ୍ଷେତ୍ର ଥିଲା। ତାର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଏଠି ଚରଖା କାଟିବା, ଶିକ୍ଷା ଦେବା, ଇଏ ସବୁ ଥିଲା। ଏଠି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେଣ୍ଠସ୍ଥଳୀ ଥିଲା, ଏବଂ ସେମାନଙ୍କର ଏଇଠି କର୍ମଧାରା ତିଆରି ହେଉଥିଲା। ଆଜ୍ଞା, ଇଏ ସ୍ମୃତି ସ୍ତମ୍ଭ ବିନୋଦ କାନୁଙ୍କ ସମୟରେ ତିଆରି ହୋଇଛି। ସେ ତାଙ୍କ ଦ୍ୱାରା ତିଆରି ହୋଇଥିଲା। ଯେହେତୁ ଏଠି ଅରଟା ଆପଣ ଦେଖୁଥିବେ, ସେ ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ସେ ଆମର ଜାତିର ପିତାଙ୍କୁ ସମ୍ମାନ ଦେଉଥିଲେ, ତେଣୁ ଏଠି ତାଙ୍କ ସ୍ମୃତି ଯେଉଁ ସ୍ମାରକୀରେ ଜାତିର ପିତା ତଥା କସ୍ତୁରବା ଗାନ୍ଧୀଙ୍କର ଚିତ୍ର ମଧ୍ୟ ରଖିଛନ୍ତି। ବିଭିନ୍ନ ସ୍ଥାନରୁ ମହାନ ଶହୀଦମାନଙ୍କର ଜନ୍ମସ୍ଥଳୀରୁ ମୂର୍ତ୍ତିକା ସଂଗ୍ରହ କରିକିରି ଏଇ ଜାଗାରେ ଇଏ ସ୍ମୃତି ସମ୍ଭବ ତିଆରି ହୋଇଛି। ଆଜ୍ଞା, ମଞ୍ଚ ତରଫରୁ ବାରମ୍ବାର ଦାବି ହୋଇଆସିଛି ଯେ ଏ ଜାଗାକୁ ଡେଭଲପ୍ କରାଯାଉ, ତାଙ୍କ ନାମରେ ଏଠି ଗୋଟିଏ ପାଠାଗାର କରାଯାଉ। ଯେହେତୁ ଓଡ଼ିଆ ଭାଷା ସାହିତ୍ୟର ସେ ହେଉଛନ୍ତି ଜଣେ ମହାନ ସ୍ରଷ୍ଟା, ତେଣୁ ଏଠି ଗୋଟେ ପାଠାଗାର କରାଯାଉ, ଏହାକୁ ପ୍ରମୋଦ ଉଦ୍ୟାନ ବା ଆମେ ଯାହା କହୁଛେ ପାର୍କ, ପାର୍କ ଭଳି କରାଯାଉ। ଇଏ ପୁଷ୍କରିଣୀକି ମଧ୍ୟ ଡେଭଲପ୍ କରାଯାଉ। ଏଇଟା ଓଡ଼ିଶା ସରକାର ଏ କ୍ଷେତ୍ରଟିକି ନିଜ ହାତକୁ ନେଇ ଏହାକୁ ସଂସ୍କୃତି ବିଭାଗ ମାଧ୍ୟମରେ ଡେଭଲପ୍ କଲେ ଏଠି ଉତ୍ତର ପିଢ଼ି ପାଇଁ ଆମର ପିଲାମାନେ ଜାଣିପାରିବେ, ଏବଂ ଆମର ସେଇଟା ଆଦର୍ଶ ହୋଇକି ରହିବ। ତା ଛଡ଼ା ଏଠି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଲେ ଏ ସ୍ଥାନୀୟ ବାହାରର ଅନେକ ମାନେ ପର୍ଯ୍ୟଟକ ଏ ସ୍ଥାନକୁ ଆସି ଦେଖିପାରିବେ। ସମଗ୍ର ଓଡ଼ିଶାର ସବୁ ସମସ୍ତଙ୍କର ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମଭୂମିର ମାଟି ନିଜେ ବାବୁ ନେଇକି ଯାଇଥିଲେ, ବିନୋଦ ବାବୁ ଉଡ଼ାଜାହାଜ ଯାଇକି ଦିଲ୍ଲୀରେ ତାଙ୍କର ଗୋଟେ ସ୍ତମ୍ଭ ତିଆରି ହେଲା। ଆମର ଯିନି ଜ୍ଞାନୀ ଜୟଲ ସିଂ ଥିଲେ, ସେ ଆମର ରାଷ୍ଟ୍ରପତି, ତାଙ୍କୁ ସେଠି ସେ ମାଟି ତାକୁ ଦେଇଥିଲେ, ସେଠି ଯାହା ସ୍ତମ୍ଭ ତିଆରି ହେଲା। ତାପରେ ତାଙ୍କରି ଠାରୁ କିଛି ମାଟି ଆଣିକିରି ବିନୋଦ କାନନ ବାବୁ ସେ ଏଠି ଗୋଟେ ସ୍ତମ୍ଭ ତିଆରି କଲେ। ବିନୋଦ କାନନଙ୍କୁ ମୋର ନିଜ ଅଜା, ଆଉ ସିଏ ତ ଗାଁରେ ରହିକିରି ଆଗରୁ ଜ୍ଞାନମଣ୍ଡଳ ଲେଖାଲେଖି କରୁଥିଲେ। ଆମେ ଯେତେବେଳେ ଛୋଟ ହୋଇଥିଲୁ, ପ୍ରଥମେ ସେ ଆମକୁ ଇଂଲିଶରେ ଅ ଆ କ ଖ କେମିତି ହେବ, କେ କ କେ ଏଚ ଖ, ପ୍ରଥମ ଆମକୁ ସେଇଟା ସେ ସରଳ ଭାଷାରେ କେମିତି ଆମେ ପଢ଼ିପାରିବୁ ସେଇଟା ଆମକୁ ସେ ଶିଖେଇଥିଲେ। ଏବଂ ଏଠି ଯେତେବେଳେ ସେ ବହି ଲେଖାଉଥିଲେ, ବାହାରୁ ବିଶିଷ୍ଟ ଲୋକମାନେ ଆସୁଥିଲେ, ବହୁତ ସମୟରେ ଏଠି ରହୁଥିଲେ, ଲେଖାଲେଖି କରୁଥିଲେ। ଆଉ ଜ୍ଞାନମଣ୍ଡଳ ତ ଓଡ଼ିଶାର ନୁହଁ, ସାରା ଭାରତବର୍ଷରେ ତା'ର ଜ୍ଞାନମଣ୍ଡଳ ପାଇଁ ବିନୋଦ କାନନଙ୍କ ପରିଚିତ, ଏବଂ ସେ ପଦ୍ମଶ୍ରୀ ଉପାଧି ମଧ୍ୟ ପାଇଥିଲେ। ସେ ତ ଆମକୁ ତ ଦୁଃଖ ଲାଗୁଛି, ଯେହେତୁ ଆମ ଗାଁର ବା ଆମ ମାଟିର, ସରକାରଙ୍କ ଯଦି ଆ ଉପରେ କିଛି ଦୃଷ୍ଟି ଆକର୍ଷଣ କରନ୍ତେ, ତାକୁ ପୁନରୁଦ୍ଧାର କରନ୍ତେ, ଓଡ଼ିଶା କ'ଣ ସାରା ଭାରତର ନାଁ ରୁହନ୍ତା। ବିନୋଦ କାନୁଙ୍କ ଖସାମୁଡ଼ି ଯେଉଁ ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଇଥିଲେ, ସେଥିରେ ଯେଉଁ ସବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ଆସିକି ମୁଖ୍ୟ ଜିନିଷ ହେଇଥିଲା ଲୁଚିକି ରହିବା, ଏବଂ ସେଠୁ ବହୁତ ମଧ୍ୟ ମାନେ ପୋଲିସ ତାଙ୍କୁ ଆରେଷ୍ଟ କରିଛନ୍ତି। ସେ ସମୟରେ ଥିଲେ ଆପଣଙ୍କର ମାନେ ଯେଉଁମାନେ ଥିଲେ ବ୍ରିଟିଶ ଏଜେଣ୍ଟ, ସେମାନେ ସବୁ ଖବର ଦେଉଥିଲେ, ଗୁପ୍ତ ଖବର ଦେଉଥିଲେ, ଏବଂ ଆମ ଅଞ୍ଚଳରେ ମଧ୍ୟ ଥିଲେ, ତେଣୁ ସେସବୁ ଯେଉଁ ଖବର ଦେଉଥିଲେ ସେଇଠୁ ଆସିକି ସେ ଜଙ୍ଗଲ ଭିତରୁ ସେମାନଙ୍କୁ ମାନେ ଆରେଷ୍ଟ କରାଯାଉଥିଲା। ଇଏ ଯେଉଁ ଆମର ଲୁଚିକି ରହୁଥିଲେ ସ୍ୱାଧୀନତା ସଂଗ୍ରାମୀମାନେ, ସେତେବେଳେ ବିନୋଦ କାନୁଙ୍କୁ ନିଜ ଗାଁକୁ ଅତି ଭଲ ପାଉଥିଲେ, ଏବଂ ସେ ଅଞ୍ଚଳକୁ ଭଲ ପାଉଥିଲେ, ଏବଂ ସେ ବହୁତ ମାନେ ଗାଁର ଭଲ ପାଇଁ ମାନେ ସବୁବେଳେ ଲାଗିଥିଲେ। ଏବଂ ତାଙ୍କ ଜୀବନର ଏ ଯେଉଁ କ'ଣ କହିଲେ ଖସାମୁଳି, ସେ ଜାଗା ହେଉଛି ତାଙ୍କର ପ୍ରଥମେ ଲେଖାଲେଖି ସେଠି ଆରମ୍ଭ କରିଥିଲେ। ଆଉ ଏ ଜ୍ଞାନମଣ୍ଡଳ ସାହିତ୍ୟ ଉପରେ ବହୁତ ଲେଖିଛନ୍ତି, ପୁରା ବାର୍ଦ୍ଧକ୍ୟ ଅବସ୍ଥା ଥିବାରୁ ମୋତେ ମନେ ପଡ଼ୁନି, ବହୁତ ଲେଖିଛନ୍ତି। ଗୋଟିଏ ମନେ ରହିଛି ଯେ ମୋତେ ଗୋଟିଏ ବହି ଉପହାର ଦେଇଥିଲେ ସେ ମୋ ପାଠ ପଢ଼ିଲା ବେଳେ 10-11 ନୂଆ ବର୍ଷରେ, ବାଦ ମେ ତ୍ରୁଟି ବିବାଦ, ତା'ର ଓଡ଼ିଆ ହେଉଛି କଥା କଥାକେ କଳି ତ୍ରୁଟିଲା। ସେ ବହୁତ ବଡ଼ ଜ୍ଞାନୀ ମାନୀ ଗୁଣୀ ଏବଂ ଇଏ ଥିଲେ, ବହୁତ ଇଏ ଥିଲେ, ତ୍ୟାଗୀ ମଧ୍ୟ ଥିଲେ, ଏବଂ
ସେ ପିଲାମାନଙ୍କ ସହିତ ସବୁବେଳେ ମାନେ ଭଲ ସମ୍ପର୍କ ବି ରଖୁଥିଲେ ସମସ୍ତଙ୍କ ସହିତ, ଅଞ୍ଚଳ ସହିତ, ସେ ମରିବାଜା ଅଞ୍ଚଳ ସହିତ ସମ୍ପର୍କ ତାଙ୍କର ବହୁତ ଭଲ ଥିଲା। ଏବଂ ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ରାଜକୃଷ୍ଣ ବୋଷଙ୍କ ସେ ଇଏ ଥିଲେ, ଶିଷ୍ୟ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କୁ ପୁଣି ନିର୍ବାଚନ ମଇଦାନରେ ପଡ଼ିବାକୁ ପଡ଼ିଲା।